ଭ୍ରମାତ୍ମକ ବିଜ୍ଞାପନ ମାମଲାରେ ସ୍ୱାମୀ ରାମଦେବଙ୍କୁ ଆଶ୍ୱସ୍ତି। ଅଦାଲତ ଅବମାନନା ମାମଲା ବନ୍ଦ କଲେ ସୁପ୍ରିମକୋର୍ଟ। ସ୍ୱାମୀ ରାମଦେବ ଏବଂ ଆଚାର୍ଯ୍ୟ ବାଲକ୍ରିଷ୍ଣାଙ୍କ କ୍ଷମା ପ୍ରାର୍ଥନାକୁ ସ୍ୱୀକାର କଲେ କୋର୍ଟ। ଯୋଗଗୁରୁ ବାବା ରାମଦେବ ଏବଂ ପତଞ୍ଜଳି ଆୟୁର୍ବେଦର ମୁଖ୍ୟ ଆଚାର୍ଯ୍ୟ ବାଲକ୍ରିଷ୍ଣଙ୍କୁ ବଡ଼ ଆଶ୍ୱସ୍ତି। ଭ୍ରମାତ୍ମକ ବିଜ୍ଞାପନ ମାମଲାରେ ଦୁଇ ଜଣଙ୍କ ବିରୋଧରେ ଚାଲିଥିବା ଅଦାଲତ ଅବମାନନା ମାମଲାକୁ ବନ୍ଦ କରିଦେଇଛନ୍ତି କୋର୍ଟ। ଏଥିପାଇଁ କୋର୍ଟରେ ଉଭୟ ଯେଉଁ କ୍ଷମା ପ୍ରାର୍ଥନା କରିଥିଲେ ତାହା ସ୍ୱୀକାର କରିଛନ୍ତି କୋର୍ଟ, ଯେଉଁଥିରେ ବାବା ରାମଦେବ ଏବଂ ଆଚାର୍ଯ୍ୟ ବାଲକ୍ରିଷ୍ଣ ଭବିଷ୍ୟତରେ ଭ୍ରମାତ୍ମକ ବିଜ୍ଞାପନ ନ ଦେବାକୁ ଦେଇଛନ୍ତି ପ୍ରତିଶ୍ରୁତି। ଏଥିପାଇଁ ଅଦାଲତ ଅବମାନନା ସମ୍ପର୍କିତ ସମସ୍ତ କେସ୍କୁ ବନ୍ଦ କରିଦେଇଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ହିମା କୋହଲି ଏବଂ ଜଷ୍ଟିସ୍ ସନ୍ଦୀପ ମେହେଟ୍ଟାଙ୍କ ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି। ସୁପ୍ରିମକୋର୍ଟ ଅଦାଲତ ଅବମାନନା ନୋଟିସ୍କୁ ନେଇ ମେ ମାସ 14 ତାରିଖରେ ନିଜର ରାୟ ସଂରକ୍ଷିତ ରଖିଥିଲେ। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍ର ଆବେଦନ ଉପରେ ଶୁଣାଣି କରିଥିଲେ ସୁପ୍ରିମକୋର୍ଟ। ଅଭିଯୋଗ ଅନୁସାରେ କୋଭିଡ୍ ଟିକାକରଣ ଅଭିଯାନ ଏବଂ ଆଧୁନିକ ଚିକିତ୍ସା ପଦ୍ଧତିକୁ ବଦନାମ କରିଥିବା ନେଇ ପତଞ୍ଜଳି ବିରୋଧରେ ଅଭିଯୋଗ ହୋଇଥିଲା। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍ ପକ୍ଷରୁ ହୋଇଥିବା ମାମଲାର ଶୁଣାଣି କରିଥିଲେ ସୁପ୍ରିମକୋର୍ଟ। 2022ରେ ହୋଇଥିବା ଏହି ଅଭିଯୋଗରେ ଦର୍ଶାଯାଇଥିଲା ଯେ ପତଞ୍ଜଳି ବିଜ୍ଞାପନରେ କିଛି ଚମତ୍କାର ନିଦାନ ନେଇ ମିଥ୍ୟା ପ୍ରତିଶ୍ରୁତି ଦିଆଯାଇଛି। ଆଇଏମ୍ଏ ପକ୍ଷରୁ କୁହାଯାଇଥିଲା ଯେ ଏହି ବିଜ୍ଞାପନ ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ ଆଇନ 1954 ନିୟମ ଉଲ୍ଲଂଘନ କରୁଛି। ଫେବୃଆରୀ ମାସରେ ସୁପ୍ରିମକୋର୍ଟ ବାବା ରାମଦେବଙ୍କ ପତଞ୍ଜଳି ଆୟୁର୍ବେଦ ଏବଂ ଏହାର ପରିଚାଳନା ନିର୍ଦ୍ଦେଶକ ଆଚାର୍ଯ୍ୟ ବାଲକ୍ରିଷ୍ଣଙ୍କ ବିରୋଧରେ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ। ଏକାଧିକ ଥର ଶୁଣାଣି ବେଳେ ସୁପ୍ରିମକୋର୍ଟରେ ବ୍ୟକ୍ତିଗତ ଭାବେ ହାଜର ହୋଇଥିଲେ ବାବା ରାମଦେବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।